ପିଲାମାନେ ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବା। ତେବେ ଆଜି ଆମେ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ବିଷୟରୁ ରାଉରକେଲା ବିଷୟରେ ପ୍ରଥମେ ଜାଣିବା। ସୁନ୍ଦରଗଡ଼ ଜିଲ୍ଲାର ଏକ ବଡ଼ ସହର ରାଉରକେଲା ଅଟେ। ଏଠାରେ ଇସ୍ପାତ କାରଖାନା ଜାତୀୟ ବୈଷୟିକ ପ୍ରତିଷ୍ଠାନ ରହିଛି। ରାଉରକେଲାରେ ବେଦବ୍ୟାସ, ଯାହାକି ଗଙ୍ଗା ଓ କୋଏଲ ନଦୀର ମିଳନ ସ୍ଥଳ, ଯେଉଁଠିକି ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଛି, ତାହା ମଧ୍ୟ ଏଠାରେ ଅବସ୍ଥିତ। ହନୁମାନ ବାଟିକା ମଧ୍ୟ ଏହାର ନିକଟସ୍ଥ ଏକ ଦର୍ଶନୀୟ ସ୍ଥାନ। ଏହାଛଡ଼ା ବୈଷ୍ଣୋଦେବୀ ମନ୍ଦିର, ମନ୍ଦିରା ଡ୍ୟାମ୍, ପିଟାମହଲ ଡ୍ୟାମ୍ ଓ ବିଭିନ୍ନ ପାର୍କ ମଧ୍ୟ ଦେଖିବାକୁ ମିଳିଥାଏ। ଏବେ ଆମେ ତାଳଚେର ବିଷୟରେ କିଛି ଜାଣିବା। ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ତାଳଚେର ଏକ ଅନୁଷ୍ଠାନର ସହର। ଏଠାରେ କୋଇଲା ଖଣି ରହିଛି, ଯେଉଁଠାରୁ କି ସାରା ଦେଶ ଓ ବିଭିନ୍ନ ସ୍ଥାନକୁ ଶିଳ୍ପଗୁଡ଼ିକ ପାଇଁ କୋଇଲା ପ୍ରଚୁର ପରିମାଣରେ ପ୍ରେରଣ ହୋଇଥାଏ। ଏହି ସହରରେ ଭାରୀ ଜଳ କାରଖାନା ମଧ୍ୟ ରହିଛି। ଭାରୀ ଜଳ ବୋର୍ଡ ହେଉଛି ଭାରତୀୟ ସରକାରଙ୍କର ପରମାଣୁ ଶକ୍ତି ବିଭାଗର ଏକ ୟୁନିଟ୍। ଆମେ ବ୍ୟବହାର କରୁଥିବା ସାଧାରଣ ଜଳର ରାସାୟନିକ ବନ୍ଧ ହେଉଛି H2O, ଅର୍ଥାତ୍ ଦୁଇଟି ଉଦ୍ଜାନ ଅଣୁ ଓ ଗୋଟିଏ ଅମ୍ଳଜାନ ଅଣୁର ମିଶ୍ରଣ। ମାତ୍ର ଭାରୀ ଜଳର ରାସାୟନିକ ବନ୍ଧ ହେଉଛି D2O, ଅର୍ଥାତ୍ ଦୁଇଟି ଡ୍ୟୁଟେରିୟମ୍ ଅଣୁ ଓ ଗୋଟିଏ ଅମ୍ଳଜାନ ଅଣୁର ମିଶ୍ରଣ, ଯାହାକି ଆଣବିକ ଶକ୍ତି ଓ ଅନୁସନ୍ଧାନ ରିଆକ୍ଟର ଗୁଡ଼ିକରେ ବ୍ୟବହୃତ ହୋଇଥାଏ। ଏଠାରେ ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ମଧ୍ୟ ଅବସ୍ଥିତ। ତେବେ କୋଇଲାରୁ ଯେଉଁ ବିଦ୍ୟୁତ୍ ଉତ୍ପାଦନ କରାଯାଏ, ତାହାକୁ ତାପଜ ବିଦ୍ୟୁତ୍ କେନ୍ଦ୍ର କୁହାଯାଏ। ତେବେ ତାପଜ ବିଦ୍ୟୁତ୍ କେନ୍ଦ୍ରରେ କେବଳ କୋଇଲାରୁ ନୁହେଁ, ପାଣିରୁ ମଧ୍ୟ ବିଦ୍ୟୁତ୍ ଉତ୍ପାଦନ କରାଯାଇଥାଏ। ଏଠାରେ କୋଇଲାକୁ ଇନ୍ଧନ ଓ ପାଣିକୁ ଶକ୍ତି ଭାବରେ ବ୍ୟବହାର କରି ଟର୍ବାଇନ୍କୁ ଘୁରାଯାଇଥାଏ। ଅର୍ଥାତ୍ ଏଠି କୋଇଲାକୁ ଜାଳେଣୀ ଭାବରେ ବ୍ୟବହାର କରି ପାଣିକୁ ଫୁଟାଇ ତାର ବାଷ୍ପ ସାହାଯ୍ୟରେ ଟର୍ବାଇନ୍କୁ ଘୁରାଯାଇଥାଏ ଏବଂ କୋଇଲା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବାଷ୍ପର ଚାପରେ ଟର୍ବାଇନ୍କୁ ଘୁରାଯାଇ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ। ତାଳଚେରର ରାଜବାଟୀ ମଧ୍ୟ ଏକ ଦର୍ଶନୀୟ ସ୍ଥାନ। ଏହାର ନିର୍ମାଣ କୌଶଳ ଓ ଏହାର ଅବସ୍ଥିତି ପାଇଁ ମଧ୍ୟ ଏହା ଦେଖିବା ଭଳି ଏକ ସ୍ଥାନ ଅଟେ। ଏଠାକାର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପାଇଁ ମଧ୍ୟ ତାଳଚେର ପ୍ରସିଦ୍ଧ। ଏତଦ୍ ବ୍ୟତୀତ ରେଙ୍ଗାଳି ଡ୍ୟାମ୍, ସରାଙ୍ଗର ଅନନ୍ତ ଶୟନ ଓ ଅଷ୍ଟଶମ୍ଭୁ ଆଦି ଦର୍ଶନୀୟ ସ୍ଥାନ ମଧ୍ୟ ତାଳଚେରରେ ରହିଛି। ବାରିପଦା। ବାରିପଦା ଏକ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା। ଏହା ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ମଠା ଓ ଟସର ଲୁଗା ପାଇଁ ଏହି ସହର ପ୍ରସିଦ୍ଧ। ଏହାଛଡ଼ା ଶିମିଳିପାଳ ଜୈବମଣ୍ଡଳ ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଏଠାରେ ଅବସ୍ଥିତ। ମୁଢ଼ି ଓ ମାଂସ ତରକାରୀ ପରି ଜଳଖିଆ ପାଇଁ ମଧ୍ୟ ସାରା ଓଡ଼ିଶାରେ ଏହା ଜଣାଶୁଣା। ପାରାଦୀପ। ଜଗତସିଂହପୁର ଜିଲ୍ଲାରେ ବଙ୍ଗୋପସାଗର କୂଳରେ ପାରାଦୀପ ଅବସ୍ଥିତ। ଏହା ଆମ ଦେଶର ବୃହତ୍ ଗଭୀରତମ ବନ୍ଦର। ଏଠାରେ ସାର କାରଖାନା ମଧ୍ୟ ଅଛି। ପାରାଦୀପର ସମୁଦ୍ର କୂଳ ମଧ୍ୟ ଏକ ଭ୍ରମଣ କରିବା ଭଳି ସ୍ଥାନ ଅଟେ। ଏହାର ପ୍ରକୃତିର ସୌନ୍ଦର୍ଯ୍ୟ ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ବଙ୍ଗୋପସାଗର କୂଳରେ ବାଲେଶ୍ୱର ଜିଲ୍ଲାରେ ଚାନ୍ଦିପୁର ଅବସ୍ଥିତ। ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ରହିଛି। ତେବେ ପିଲାମାନେ, ଆଜି ତ ବିଷୟଟି ସରିଯାଇଛି। ଭାବୁଛି ସମସ୍ତେ ବୁଝିପାରୁଥିବା। ସମସ୍ତେ ବିଷୟଟିକୁ ଭଲ ଭାବେ ଦେଖିବା ଓ ଏହାର ଅଭ୍ୟାସ କାର୍ଯ୍ୟକୁ ପୂର୍ଣ୍ଣ କରିବା। ରହୁଛି, ଧନ୍ୟବାଦ।